मते निजे क्या खा कि पचा स्टार कि शुभ सन्ध्या भुवनेश्वरु मिनती मिश्र राष्ट्रिय कवि संगम र समस्त कर्मकर्ता विशेषकरी श्रद्धा सभ्यसी विषयको ଶ୍ରଦ୍ଧା ଅଭିନନ୍ଦନ ଜଣାଉଛି କୃତଜ୍ଞତା ଜଣାଉଛି ଏଇଥିପାଇଁ ଯେ ମୋତେ ଆପଣଙ୍କର ଏଇ ମହାନ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ତଥା ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତା ଓ ଦର୍ଶକ ମଣ୍ଡଳୀଙ୍କୁ ବି ମୋର ସାଧୁବାଦ ଆଉ ବିନମ୍ର ପ୍ରଣାମ ଜଣାଉଛି ନା କବିତା ଆସରରେ ଯେହେତୁ କବିତାର ଦେବୀ ବୀଣା ପାଣି ମୁଁ ତାଙ୍କୁ ପ୍ରଥମେ ଦୁଇ ଲାଇନ୍ ଶ୍ଲୋକରେ আবাহানী সঙ্গীত গায় আরম্ভ করবে এই কার্যক্রম বাড়ি বর্ণ বিভূষণ বর করা বন্দ্যাবরা বৈষ্ণবী বেদ বিদ্যা বিশারদ বিজয়ী কবি সুম্ভরা बाणी बाई भावा बंदिता बुद्ध बार गे बुद्धि विसुधम प्रदा बंदे सबन जा सोना व्यपहरा बसाट करी तो से बाणी बिना पानी कविता देवी आमर यही राष्ट्रीय कवि संगम कार्यक्रम कर कर उपवेशन करूँ मुई ଆବାହାନୀରେ ତାଙ୍କୁ ନିମନ୍ତ୍ରଣ ଜଣାଉଛି କବିତା ପ୍ରଥମ କବିତା ମୁଁ ଅର୍ପଣ କରିବି ଆମ ଓଡ଼ିଆର ପରମ ଆରାଧ୍ୟ ଜଗନ୍ନାଥ ଯାହାଙ୍କୁ ମୁଁ କଳାଦିଅଁ ନାମରେ ଅଭିହିତ କରିଛି ଏଇ କଳାଦିଅଁ ଶିରୋନାମର କବିତା ଆଜିର ଏହି ଆସରର ମୋର ପ୍ରଥମ କବିତା ବାରିଧିଏ ପୁଣ୍ୟ ଭିତରେ ବୁନ୍ଦାଏ ପାପର କାଳିମାକୁ ବାନ୍ଧି ରଖିପାରିଚ ଲଳିତ ଠାଣିରେ ତ ରଖିପାରିଛ ଲଳିତ ଠାଣିରେ ବୋଲି ତ ତୁମେ କଳା ଦିଅ ମୋର ବାରିଧିଏ ପୁଣ୍ୟ ଭିତରେ ବୁନ୍ଦାଏ ପାପର କାଳିମାକୁ ବାନ୍ଧି ରଖିପାରିଛ ଲଳିତ ଠାଣିରେ ବୋଲି ତୁମେ ଦ୍ୱିତୀୟ ଓଠ ଧାରେ ବନ୍ଦୀ କରିଛ ଚନ୍ଦ୍ରମାର ଦ୍ୱିତୀୟ ହସକୁ ମୁଁ ବିମୋହିତ ରୂପକୁ ସମୋହିତ ଚାହାଣୀରେ ପଦ୍ମପଳା ଠାଣିକୁ ବୋଲି ତୁମେ କଳା ଦିଅ ମୋର তুমি তুমি বাহ টেকিদে দুটো কারুণ্য বসা বাঁধিলে লুহ সুমে বাহুটেকি দেলে দুঃখর ডাল ভাঙ্গি ভাঙ্গি পড়ে বসা বাঁধলে লুহর সপে আপে রচি হয়ে যা তুমি দিনটি থাও দৈন্যরে তুমি দিনটি থাও দৈন্য এমতি বিজু থাও কাকুষ্টি যেতে যেতে অর্থময় তা তুমি হৃদয় অলিদ নিহকুচি অলিন্দ নিলয় তুম আত্মীয়তা মলয় এতে মহকিত তুম আত্মীয়তা মত মহকিত তুম অঙ্গ ছুঁ নেই মহকানি দয়না অতসি ତୁମ ଓଠସୁରକୁ ବଂଶୀତାର ସୁର ବୋଲି ଦାବି ରଖେ ତୁମ ଓଠସୁରକୁ ବଂଶୀତାର ସୁର ବୋଲି ଦାବି ରଖେ ତୁମରି ଚାହାଣୀ ଛୁଇଁ ଯେତେ ଯେତେ ଆଶାସ୍ୱପ୍ନ ଅଙ୍କୁ ଆସନ୍ତି ମହାଘ ପ୍ରସାଦ ପରି ହୃଦରୁ ହୃଦକୁଳି ପ୍ରାୟ ମନ୍ଦିର ତୁମେ ମଧୁକୁଳି ପ୍ରାୟ ଲଟେଇ ଯାଇଛ ହୃଦ ମନ୍ଦିର ବେଢାରେ ଗହ

ତୁମେ ପ୍ରଭୁ ଚିରକାଳ ମନର ମହକର ଅନୁରାଗର ଶବ୍ଦ ପୁଣି ଆବେଗର ଏବେ ଏବେ ପାର ହୋଇ ସାତକୁଞ୍ଜ ସତର ସୋପାନ କେମିତି ଗମ୍ଭୀର ତୁମେ ନିଛାଟିଆ ଗମ୍ଭୀରରେ ଦାରୁ ଦିଅ କଳା ଦିଅ ମୋର ଏବେ ଏବେ ପାର ହୋଇ ସାତକୁଞ୍ଜ ସତର ସୋପାନ କେମିତି ଗମ୍ଭୀର ତୁମେ ନିଛାଟିଆ ଗମ୍ଭୀରରେ ଦାରୁ ଦିଅ କଳା ଦିଅ ମୋର ଧନ୍ୟବାଦ ଏଠି ଥିଲା ମୋର ପ୍ରଥମ କବିତା ମୁଁ ଜାଣିପାରୁନି ଦ୍ୱିତୀୟ କବିତାଟି ଭାରତ ମା'କୁ ସମର୍ପିତ ଶିରୋନାମ କବିତାର ପ୍ରିୟ ଭାରତ ମା ଆକୁମାରୀ ହିମାଚଳ ଲହରାଉଥାଏ ତୋର ତିନି ରଙ୍ଗିଆ ଉଜ୍ଜଳ ପଣତ ଆକୁମାରୀ ହିମାଳୟ ଲହରାଉ ଥାଏ ତୋର ତିନି ରଙ୍ଗିଆ ଉଜ୍ଜଳ ପଣତ ଲହରାଉ ନଥାଏ ତ ଖାଲି ଛଳ ଛଳ ଦିଶୁଥାଏ ମା ପଣ আশিস ভরসা আত্মীয়তা আহুরি কেতে কণ সে পণত তলে কিন্তু মুহ লুচায়ে বুভুক্ষু হতভাগ্যর ভাগ্য সে পণত তলে কিন্তু মুহ লুচায়ে বুভুক্ষু হতভাগ্যর ভাগ্য তো অজাণতরে এটি শক্ত প্রাচীর সবু অধেখার ঠিয়া থাকে তো অজাণতরে এটি শক্ত প্রাচীর সব অধেখারে ঠিয়া থাকে জাতি জাতি ভিতরে ধনী গরিব ভিতরে ক্ষমতা অক্ষমতা ভিতরে लक्ष्य शून्यपण थाए अंतर थाय अंतरू अंतरिक्षा तो अजणाते एटी शक्त प्राचीर सगळ अदेखा ठीर धनी गरीब भित्र क्षमता अक्षमता लक्ष्य लक्ष्य शून्यपण भर लक्ष लक्ष शून्यपणराजू थे अंतरू अंतरिक्षा लक्ष शून्यपणराजू थे अंतरू अंतरिक्षा प्रिय भारत मा प्रिय भारत मा तू सबुरी मुह पढपार ପ୍ରିୟ ଭାରତ ମା' ତୁ ସବୁରି ମୁହଁ ପଢ଼ିପାରୁ ପେଟ ଚିହ୍ନିପାରୁ ତଥାପି ଦାବାଗ୍ନି ପରି ଚହଟିଯାଏ ଏମୁଣ୍ଡରୁ ସେମୁଣ୍ଡ ଯାଏଁ କ୍ଷୁଧାର ବିଭୀଷିକା ତଥାପି ଦାବାଗ୍ନି ପରି ଚହଟିଯାଏ ଏମୁଣ୍ଡରୁ ସେମୁଣ୍ଡ ଯାଏଁ କ୍ଷୁଧାର ବିଭୀଷିକା ସେ କ୍ଷୁଧା ପେଟ ଭୋକରେ ସୀମିତ ନୁହେଁ ଆଉ ସେ କ୍ଷୁଧା ସଂଜ୍ଞାହୀନ ସେ କ୍ଷୁଧା ପେଟ ଭୋକରେ ସୀମିତ ନୁହେଁ ଆଉ ସେ କ୍ଷୁଧା ସଂଜ୍ଞାହୀନ ସତ ମାଧୁରୀମା ଆଉ ପୂର୍ଣ୍ଣତାରେ ଉଜ୍ଜଳ ଦିଶୁଥିବା ତୁ ଗୋଟିଏ ମୁହଁ সত মাধুরীমা আউ পূর্ণতার উজ্জ্বল দিশা তু গোটে মুহ তথাপি এতে উদারতা এতে বিপুতা কিছু কিছু স্থান কিছু কলঙ্ক জোর দখল করিবে। তথাপি এতে উদ উদারতা এতে বিপুল কিছু স্থান কিছু কলঙ্ক জোর দখল করে নিয়ে। এই প্রিয় মাটি শিশু বিক্রি হুয়ে প্রিয় মাটি শিশু বিক্রি হুয়ে পণ্যপরি যুবতী চালণ হুয়ে ବାର୍ଦ୍ଧକ୍ୟକୁ ବିଗତ ବାଶ୍ଚଲ୍ୟର ବେତ୍ରାଘାତ ସହିବାକୁ ହୁଏ ବାର୍ଦ୍ଧକ୍ୟକୁ ବିଗତ ବାଶ୍ଚଲ୍ୟର ବେତ୍ରାଘାତ ସହିବାକୁ ହୁଏ ଏଇଠି ବି ଭୋକ ରାଜତ୍ଵ ଅରାଜକତା ବନ୍ୟା ପରି ଉଛୁଳେ କ୍ଷୁଧାର ପଟୁଆରରେ ହିଂସା ସାମିଲ ହୁଏ ଅରାଜକତା ବନ୍ୟା ପରି ଉଛୁଳେ କ୍ଷୁଧାର ପଟୁଆରରେ ହିଂସା ସାମିଲ ହୁଏ ଏଇଠି ଧନୀ ଧନୀଠୁ ଧନୀ ଗରିବ ଗରିବଠୁ ଗରିବ ଧନୀ ଗରିବ ଗରିବଠୁ ଗରିବ କାଗଜପତ୍ରରେ ସ୍ୱର୍ଣ୍ଣପ୍ରସୁ ଭାରତର ମୋହର କାଗଜପତ୍ରରେ ସ୍ୱର୍ଣ୍ଣପ୍ରସୁ ଭାରତର ମୋହର ଖାଲି ବସୁଥାଏ ଏଠି ବିଲିହାନ୍ ଚିତା ଜଳେ ଏଠି ବି ଲେଲିହାନ୍ ଚିତା ଜଳେ ତଥାପି ଆମେ ସ୍ୱପ୍ନରେ ବଞ୍ଚୁ ମା ତଥାପି ଆମେ ସ୍ୱପ୍ନରେ ବଞ୍ଚୁ ମା ସେଇ ସ୍ୱପ୍ନରେ ବଡ଼ ହେଉ ଶକ୍ତି ନଥାଇ ବି ଶକ୍ତିଶାଳୀ ଦିଶୁ ବିତ୍ତ ନଥାଇବି ବି ବୀତଶାଳୀ ବୋଲାଉ ଏତେ ବିପରୀତାତ୍ମକ ଦୃଶ୍ୟାବଳୀ ଭିତରେ ବି ଆମେ ସତ୍ୟ ଧର୍ମ ଓ ନ୍ୟାୟର ଚମତ୍କାର ପ୍ରାର୍ଥନା ବୋଲିପାରୁ ଏତେ ବିପରୀତାତ୍ମକ ଦୃଶ୍ୟାବଳୀ ଭିତରେ ବି ଆମେ ସତ୍ୟ ଧର୍ମ ଓ ନ୍ୟାୟର ଚମତ୍କାର ପ୍ରାର୍ଥନା ବୋଲିପାରୁ ଧନ୍ୟବାଦ ଏଇଠି ଥିଲା ମୋର ଦ୍ୱିତୀୟ କବିତା ଏଥର ତୃତୀୟ କବିତା ଛି ବଉଳର ବାସ କେବେ କୋଇଲିର କୁହୁ କେବେ ପାହାନ୍ତିଆ ବର୍ଷା ପୁଣି କେବେ ଧାର କେବେ ବାଉଳା କରିଛି ବଉଳର ବାସ କେବେ କୋଇଲିର କୁହୁ କେବେ ପାହାନ୍ତିଆ ବର୍ଷା ପୁଣି କେବେ ଧାର ଅଧାଲେଖା ଗୀତ ସାରା ଜଗତର ପ୍ରତିଟି ବସ୍ତୁ ଓ ଦୃଶ୍ୟରେ କିଏ ଯେମିତି ଯୋଡ଼ି ଦେଇଛି ମୋତେ ବାଉଳା କରିବାକୁ କିଛି ନା କିଛି କିମିଆ କେବେ ଯୋଗୀର କେନ୍ଦେରାରୁ ଶୁଭୁଥିବା କାନ୍ଦ କାନ୍ଦ ଗୀତ ଦୋହଲେଇ ଦେଇଛି ମୋତେ କେବେ ସୁନ୍ସାନ୍ ଦ୍ୱିପ୍ରହାରର ନିସ୍ତବତା ବ୍ୟାକୁଳ କରିଛି ମୋତେ କେବେ ଆତ୍ମୀୟତାରେ ଫାଟ ମାପଚୁପ୍ ମୁଖାପିନ୍ଧା ଆଳାପ ବ୍ୟସ୍ତ ବିବ୍ରତ କରିଛି ମୋତେ ମନେ ହୋଇଛି ମୋର ଦୁନିଆରେ ଯେତେ ଅମୃତ ସେତେ ବିଷ ମନେହୋଇଛି ମୋର ଦୁନିଆରେ ଯେତେ ଅମୃତ ସେତେ ବିଷ ଯେତେ ମାଧୁରୀମା ସେତେ ଦ୍ୱେଷ ଯେତେ ପବିତ୍ରତା ସେତିକି କଳୁଷ କେବେ ବିଭୋର କରିଛି ପ୍ରୀତିର ଜହ୍ନଝଲସା ରୂପ ସ୍ୱଚ୍ଛ ଜଳର ସ୍ପଟିକ ଅଭାବ ପଦେ ମିଠା କଥାର ଅପୂର୍ବ କାରିଗରୀ କେବେ ବିଭୋର କରିଛି ପ୍ରୀତିର ଜହ୍ନଝଲସା ରୂପ ସ୍ୱଚ୍ଛ ଜଳର ସ୍ପଟିକ ଅଭାବ ପଦେ ମିଠା କଥାର ଅପୂର୍ବ କାରିଗରି কেবেভোর তো কেবে বিমনা হে নিঃসর্তরে কিমি লেখিদি কেবে বিভোর তো কেবে বিমনা হওয়া কুসর্তরে কিমি লেখিদি মতে শিহরি যাইছি মু ঝরণা সঙ্গীত পড়বে বতু যাইছি মুর ভিজামাটি পড়ি কেবেহরি যাইছি মু ঝরণা সঙ্গীত পড়ি কে বতু যাইছি মুর ভিজামাটি পড়ি কেবে কেবে উলুসি উঠিছি বিনা মেঘর বিজুপরি এই বিভোরতা ଆଉ ଏ ବାଉଳାପଣ ହିଁ ମୋତେ ଅଲଗା କରିଛି ତୁମଠୁ ଏଇ ବିଭରତା ଏଇ ବାଉଳାପଣ ହିଁ ମୋତେ ଅଲଗା କରିଛି ତୁମଠୁ ଏଇ ଆଖିରେ ମୁଁ ତୁମଠୁ ଭିନ୍ନ ଦେଖୁଛି ସେଇ ସମାନ ଦୃଶ୍ୟକୁ ଶୁଣୁଛି ସେଇ ସମାନ ଆଳାପକୁ ତୁମେ ପ୍ରାଚୁର୍ଯ୍ୟ କହିଲେ କ'ଣ ବୁଝ ମୁଁ ଜାଣେନି ତୁମେ ପ୍ରାଚୁର୍ଯ୍ୟ କହିଲେ କ'ଣ ବୁଝ ମୁଁ ଜାଣେନି ମୁଁ କିନ୍ତୁ ଏହି ବାଉଳାପଣ ଓ ବିଭରତାକୁ ଏକାଠି କଲେ ପ୍ରାଚୁର୍ଯ୍ୟ ହୁଏ ବୋଲି ଅନୁଭବୀଛି ସବୁ କାଳେ ମୁଁ କିନ୍ତୁ ଏହି ବାଉଳାପଣ ଓ ବିଭରତାକୁ ଏକାଠି କଲେ ପ୍ରାଚୁର୍ଯ୍ୟ ହୁଏ ବୋଲି ଅନୁଭବୀଛି ସବୁ କାଳେ ଧନ୍ୟବାଦ ଆପଣଙ୍କୁ କବିତା ଭଲ ଲାଗୁଥାଇପାରେ ନଥାଇପାରେ କିନ୍ତୁ କବିତା ଶୁଣଉଛି ଏଥର ମୋ କବିତା ଗୋଟିଏ ପାରିବାରିକ ଦୃଶ୍ୟର କବିତା ଦେବା এই কবিতাটি হল ভিটামাটি প্রত্যেক ভিটামাটি অিটা মাটি প্রত্যেক মোহবি স্বতন্ত্র ধরণর যা কহলে যেমনি মা যা বি মা সেমি ঘর যা বি ঘর ভিটামাটি যা বি হলে বি কিছু গোটে স্বতন্ত্র স্পর্শ থাকে আমি কিছু স্বতন্ত্র আবেগ থাকে আমি আাম উচ্চারণ আমি অলগা গোটে পগল্পনা আনি দিয়ে তেণু এই কবিতাটির শিরাম দিয়েছি ভিটা মাটি ଭିଟାମାଟି ପ୍ରତ୍ୟେକର ଗୋଟେ ଆତ୍ମିକ ଅନୁରାଗର ଶିରନା ମୁଁ ଭାବୁଛି କାହାଣୀ ପରି ବହି ଆସିଛି ଜୀବନର ଧାର କାହାଣୀ ପରି ବହି ଆସିଛି ଜୀବନର ଧାର ପୁରୁଷ ପୁରୁଷ ହୋଇ ଏଇ ଘରେ ଏଇ ଭିଟାମାଟିରେ ବାଳୁ ତ ବଧୁ ହୋଇ କେବେ ଜେଜେମା ଜେଜେ ଶାଶୁ ନାକିଏ ପଣତ ଟାଣି ଅଳତା ଜର ଜର ପାଦ ପକାଇଛି ମଲ୍ଲି ଫୁଲ ଫୁଟା ପାଟ ଅଗଣାରେ ସୁନା ନାୀ ନାତୁଣୀ ହୋଇ କାଖଦୋଳିରେ ରାଜକୁମାରୀ ପରି ଝୁଲିଛି କେବେ ପିଉସୀଙ୍କର ପିଉସୀ ବାଳୁ ତ ବଧୁ ହୋଇ କେବେ ଜେଜେମାର୍ ଜେଜେଶାଶୁ ନାକିଏ ପଣତଟାଣି ଅଳତା ଜର ଜର ପାଦ ପକାଇଛି ମଲ୍ଲି ଫୁଲ ଫୁଟା ପାଟ ଅଗଣାରେ ସୁନା ନାୀ ନାତୁଣୀ ହୋଇ କାଖଦୋଳିରେ ରାଜକୁମାରୀ ପରି ଝୁଲିଛି କେବେ ପିଉସୀଙ୍କର ପିଉସୀ କେତେ ଅନୁରାଗ ଡାଳ ମେଲେଇ ହୀରାଫୁଲ ଫୁଟେଇଛି কেতে অনুৰাগ ডাল মেলি হীৰাফুল ফুটাই কেতেভিমান গুমছুম হৈ মনত মেঘ উঠাই কেৱল অনুৰাগ বেছি চহটি পুনি কেৱল অভিমান বেছি মহকিচি কেৱল অনুৰাগ বেছি চহটি পুনি কেৱল অভিমান বেছি মহকিচি ৰত হান্দাৰে এই ঘৰু বিদা হৈছিল অলিঅলী লুহ বীজ আখি নে আনঘৰে সংসাৰ বচেই ରତ୍ନ ହାନ୍ଦୋଳାରେ ଏଇ ଘରରୁ ବିଦା ହୋଇଛି ଅଲିଅଳି ଲୁହ ଭିଜା ଆଖି ନେଇ ଆନ ଘରେ ସଂସାର ବସେଇଛି ସବୁର ସାକ୍ଷୀ ଏହି ଭିଟାମାଟି ଯିଏ କାହାଣୀ ସାଥିରେ କାହାଣୀ ମିଶାଇ ବଢ଼େଇ ଚାଲିଛି ଇତିହାସର ଫର୍ଦ୍ଦମାନ କେତେ ଯାତ୍ରା ପର୍ବପୁଣ୍ୟରେ ଉଜ୍ଜଳ ଦିଶିଛି ଘରର ମୁହଁ ଉଛୁଳିଛି କୋଳାହାଳର ଢେଉ ପୁଣି କେବେ ନିରବ ଲୁହରେ ଭିଜିଛି ଅଧାଗଢ଼ା ସଂସାର ପୁଣି କେବେ ନିରବ ଲୁହରେ ଭିଜିଛି ଅଧାଗଢ଼ା ସଂସାର କେବେ ଦାନା ଯୋଗାଡ଼ରେ ଦୂରାନ୍ତରରେ ନିଖେଜ ହୋଇଯାଇଛି ବାପା ଚଢ଼େଇ ଅନ୍ନକଷ୍ଟ ଯୁଗରେ ଶାବକମାନଙ୍କୁ ବଡ଼ କରିବାକୁ ଅଣ୍ଟା ଭିଡ଼ିଛି ମାଆ ଚଢ଼େଇ ଅଧା ଦେଖା ସ୍ୱପ୍ନ ସେଇଠି ସରିଛି ଭୋକିଲା ପେଟ ଲାଗି ଦାନା ଯୋଗାଡ଼ରେ ବିତିଯାଇଛି ସାରାଟା ସ୍ୱପ୍ନ ଦେଖା ବୟସ ଭୋକିଲା ପେଟ ଲାଗି ଦାନା ଯୋଗାଡ଼ରେ ବିତିଯାଇଛି ସାରାଟା ସ୍ୱପ୍ନ ଦେଖା ବୟସ କେବେ ପୁଣି ପ୍ରବାସରେ ପୁଅତ ଅକସ୍ମାତ୍ ଘଟୁଛି ପିତୃ ବିୟୋଗ ଛଳ ଛଳ ଆଖି ବିଦାୟ ଦେଉଛି ତାକୁ ଉଡ଼ା ଶିଖାଇଥିବା ସ୍ୱାଭିମାନଙ୍କୁ ତଥାପି ସମୟ ଅଟକୁନି ତଥାପି ସମୟ ଅଟକୁନି ଶିଥିଳ ଦିଶୁଛି ମୁହୂର୍ତ୍ତଟେ ପୁଣି ଚଳଚଞ୍ଚଳ ହୋଇ ବାଟ ଚାଲୁଛି ପୁଣି ବଦଳୁଛି ଦୃଶ୍ୟପଟ ତୁଣ୍ଟା ଗଛରେ ପୁଣି ଦିଶୁଛି ଚେନ୍ନାଏ ସବୁଜିମା ଆଖିକୋଣରେ ବସା ବାନ୍ଧୁଛି ଧାପେ ସ୍ୱପ୍ନ ପୁଣି ଭିଟାମାଟି ସ୍ୱାଭିମାନ ଦିଶୁଛି ପୁଣି ଭିଟାମାଟି ସ୍ୱାଭାବିକ ଦିଶୁଛି ଏ କାହାଣୀ ଏମିତି ବହୁଥିବ ଏ କାହାଣୀ ଏମିତି ବହୁଥିବ ଫାଙ୍କ ତିଆରି ହେଉଥିବ ଶୂନ୍ୟତା ଘାରୁଥିବ ପୁଣି ଅଜାଣତେ ଭରି ଯାଉଥିବ ଏ କାହାଣୀ ଏମିତି ବହୁଥିବ ଫାଙ୍କ ତିଆରି ହେଉଥିବ ଶୂନ୍ୟତା ଘାରୁଥିବ ପୁଣି ଅଜାଣତେ ଭରି ଯାଉଥିବ ଧନ୍ୟବାଦ ଏଇଠି ଥିଲା ଭିଟାମାଟିର କବିତା ଏଥର ମୁଁ ଆଉ ଗୋଟିଏ କବିତା ଆପଣଙ୍କୁ ଶୁଣେଇମି ସେ କବିତାଟି মা প্রতিটি মা আত্মলিপি আমি কবিতা ভালো কবিতা তাহা যে পাঠক তা নিজ হৃদয় দেখি দেখ তা অনুভব সহ সে অনুভব মিশুথি পুঁ তা গোটে অলগা ভাব আক্রান্ত করু কবিতাটি পড়ু থ সেই আই এই এসা নেই মু কবিতা লেখে ଯେ କାହାକୁ ନା କାହାକୁ କେବେ ମୋ କବିତା ଛୁଇଁବ ତ ପ୍ରତିଟି ମଣିଷର ଯେମିତି ଗୋଟେ ଗୋଟେ ଆଶା ପୃଷ୍ଟ ହେଉଥାଏ ମନ ଭିତରେ ପ୍ରତିଟି କବି ବି କବିତା ଲେଖିଲା ବେଳେ ଭାବୁଥାଏ ଏ କବିତା କେବଳ ମୋର ନୁହେଁ କବିତାଟି ପ୍ରକାଶ ହେଇଗଲେ ସେଟା ସମସ୍ତଙ୍କର କବିତା କେବଳ ଭଗବାନ ବା ଭାବର ଈଶ୍ୱର ମୋତେ ହିଁ ଗୋଟିଏ ମାଧ୍ୟମ କରିଥିଲେ କିନ୍ତୁ କବିତା କାହାର ନୁହେଁ କବିତା ସମସ୍ତଙ୍କର ପୁଣି ସମସ୍ତଙ୍କର ନୁହେଁ ତେଣୁ ଏଇ ଆଶା ନେଇ ମୁଁ କବିତା ଲେଖେ ଏହି କବିତାଟି ବର୍ତ୍ତମାନ ମୁଁ ଶୁଣଉଛି କେହି ନା କେହି କେବେ ନା କେବେ ତ ଟିକେ ପଢ଼ିବ ମୋ କବିତାକୁ କେହି ନା କେହି କେବେ ନା କେବେ ତ ଟିକେ ପଢ଼ିବ ମୋ କବିତାକୁ କେଉଁ ସମୟରେ ହେଲେ ବି ମୁଁ ଥାଏ କି ନଥାଏ ମୋ କବିତା ତ ଥିବ କେଉଁ ସମୟରେ ହେଲେ ବି ମୁଁ ଥାଏ କି ନଥାଏ ମୋ କବିତା ତ ଥିବ ଆଶାର ନିର୍ଜର ଖେଳାଇ ଦେବାକୁ ଅୟୁତପ୍ରାଣରେ ଏଇ ଆଶା ନେଇ ମୁଁ କବିତା ଲେଖେ କାଗଜର ନିଷ୍ପ୍ରାଣ ଦେହରେ ଶବ୍ଦ ଖଞ୍ଜି ଖଞ୍ଜି ପିତୁଳା ତିଆରେ କବିତାର ନିଖୁଣ ଶବ୍ଦରେ ତା' ଅଳଙ୍କାର ବନାଏ ପୁଣି ନରମ ସେଜରେ ତା' ମୁହଁ ଓ ପାଦ କାଗଜର ନିଷ୍ପ୍ରାଣ ଦେହରେ ଶବ୍ଦ ଖଞ୍ଜି ଖଞ୍ଜି ପିତୁଳା ତିଆରେ କବିତାର ନିଖୁଣ ଶବ୍ଦରେ ତା' ଅଳଙ୍କାର ବନାଏ ପୁଣି ନରମ ଶବ୍ଦରେ ତା ମୁହଁ ଓ ପାଦ କବିତାକୁ ମୁଁ ଦେବୀତୁଲ୍ୟ ମାନେ କବିତାକୁ ମୁଁ ଦେବୀତୁଲ୍ୟ ମାନେ ମାନେ ଏଇଥିପାଇଁ ଯେ ସିଏ ହିଁ ଖେଳେଇପାରେ ସତ ଆଶା ଆଲୋକର ବନ୍ୟା ନିଛାଟିଆ ମନର ଧୂଷର କ୍ଷେତରେ ଏଇଥିପାଇଁ ଯେ ସିଏ ହିଁ ଖେଳାଇପାରେ ସତ ଆଶା ଆଲୋକର ବନ୍ୟା ନିଛାଟିଆ ମନର ଧୂସର କ୍ଷେତରେ କେହି କେବେ ନା କେବେ ତ ଏଇ ବାଟେ ଆସିବ କେହି ନା କେହି କେବେ ନା କେବେ ତ ଏଇ ବାଟେ ଆସିବ କବିତା ମନ୍ଦିର ପାସେ ଦଣ୍ଡେ ହେଉ ପଛେ ଛିଡ଼ା ହେବ ଶବ୍ଦର ବିପୁଳତାକୁ ଭାବ୍ୟର ଦିବ୍ୟତ୍ୱକୁ ପ୍ରାଣଭରି ମୁହୂର୍ତ୍ତଟିଏ ଅନୁଭବିବ ତା ଅନ୍ତରରେ ମୁହୂର୍ତ୍ତଟିଏ ପାଇଁ ବି ଚମକ ଲାଗିଲେ ସିଏ ମୋ ପାଇଁ ବହୁତ କିଛି ତା ଅନ୍ତରରେ ମୁହୂର୍ତ୍ତଟିଏ ପାଇଁ ବି ଚମକ୍ ଲାଗିଲେ ସେ ମୋ ପାଇଁ ବହୁତ କିଛି ଏଇ ଆଶା ନେଇ ମୁଁ କବିତା ଲେଖେ ଏଇ ଆଶା ନେଇ ମୁଁ କବିତା ଲେଖେ ମୋ କବିତା ଅହମ୍କାର ବାରୁଦସ୍ତୁପ ନୁହେଁ ମୋ କବିତା ଅହମ୍କାର ବାରୁଦସ୍ତୁପ ନୁହେଁ କି ଛଳନାର ଯୌଘର ନୁହେଁ ମୋ କବିତା ନଭଚୁମ୍ବି ପ୍ରତିଶ୍ରୁତି ନୁହେଁ କି ନିଖୁଣ ଖୋଦେଇ ଚିତ୍ରକଳା ମୋ କବିତା ବର୍ଷାର ପ୍ରାରମ୍ଭରେ ଉକୁଟି ଆସୁଥିବା ନୀଳବର୍ଣ୍ଣର ଘାସ ସେଜଟିଏ মো কবিতা বর্ষার প্রারম্ভে উকুটি আসুক নীলবর্ণর ঘাস সেজটিয়ে অনুভবীটিয়ে তাকে ছুঁলে মোতে পূর্ণতা। অনুভবীটিয়ে তাকে ছুঁলে মোতে মিযণতা ও আহরি অনেক কিছু এই আশা নেই মু কবিতা লেখে সত সত দীর্ঘশ্বাস মুজি মো আশার দীপা টিয়ারি ও ঘাসেজ ধারে জাড়ি রখে। কেহি কেবে নিশ্চয় এ পথ দিয়ে য ମୁହୂର୍ତ୍ତ ହେଲେ ବି କବିତା ଦୀପଶିଖାକୁ ନିରୀକ୍ଷି ଦେଖିବ ବାସ୍ ଏଇ ସମ୍ଭାବନା ନେଇ ମୁଁ କବିତା ଲେଖେ କବିତାରେ ମୁଁ କିଛି କହେନି କବିତାରେ ମୁଁ କିଛି କହେନି କାରଣ ମୁଁ ଅନୁଭବ କରେ କବିତା ଚିର ପ୍ରାଣବନ୍ତ ନିଜ କଥାକୁ ସେ ନିଜ ବାଗରେ କହି ଶିଖିଛି ବେଶ୍ ଭଲ କରି ମୁଁ କେବଳ ତା ଲାଗି ଲେଖନୀ ସମ୍ଭାଳି ହାତ ଚଲାଏ ବାକି ସବୁ ସେ କରାଇନିଏ କବିତା ଜୀବନଶୈଳୀ ବଦଳାଏ ଦୃଷ୍ଟିଭଙ୍ଗୀ ବଦଳାଏ ସମୟକୁ ବିତେଇବାର ଢଙ୍ଗ ଓ ଜୀବନର ପ୍ରତି ମୁହୂର୍ତ୍ତକୁ ଅନୁଭବ କରି ଜିଇଁବା ସବୁର କଳା ବତାଏ କବିତା ଜୀବନଶୈଳୀ ବଦଳାଏ ଦୃଷ୍ଟିଭଙ୍ଗୀ ବଦଳାଏ ସମୟକୁ ବିତେଇବାର ଢଙ୍ଗ ଓ ଜୀବନର ପ୍ରତି ମୁହୂର୍ତ୍ତକୁ ଅନୁଭବ କରି ଜିଇଁବା ସବୁର କଳା ବତାଏ ମୋତେ ଯାହା ଶିଖାଏ ସେ ମୋତେ ଯାହା ଶିଖାଏ ସେ ତାକୁ ଅନ୍ୟକୁ ଶିଖାଇବାକୁ କବିତାର ପ୍ରରୋଚନାରେ ହିଁ ମୁଁ କବିତା ଲେଖେ তাক অল্য শিখ কবিতাৰ প্ৰৰোচনাৰে হি মোক কবিতা লেখে প্ৰকৃতিৰে কবিতা কণ কিজে লেখে তাক কিন্তু ডাকু আৰু লেখু থাকে সেই তো কবিতাৰ সৃষ্টি তেণু অহংকণ যেতিকি যিব যেতিকি বিনম্ৰতা উকুটিব কবিতা সি নিকটেইব এই মোৰ নিজস্ব অনুভৱ কাৰণ মই সবুবলৈ ভাবে যে কবিতা কেক আমি তাক টিপু থওঁ যেটি তারা সরগাল সেইটি আমার টিপি বা সরগাল আর সেইটি কবিতা হুয়ে পারে, লেখা হয়ে পড়ে কিংবা সরি থাকে কাহক ভালো লাগিপার কাহু নি কিন্তু কবিতা লেখা যায়নি লেখি হয়ে যায় এটা মোটর নিজস্ব অনুভব কিনা আপনার কাহার কোম্পানুভব থ কবিতা মু ভাবে যে লেখা হয়ে যায় লেখি হয়ে যায় কি লেখায়ে জাঁ না এটা মো নিজস্ব মতো ভালো লাগিপার নাইিপারে তেমন সেই উপরে গোটে লেখি কবিতার নোট ମାନେ କବିତା ଯେମିତି ଗୋଟେ ନୋଟ୍ କି ଜଣେ ମୋତେ ଡାକୁଛି ସାର୍ ସ୍କୁଲରେ ପଢ଼େଇଲା ଭଳିଆ ଆଉ ମୁଁ ତାକୁ ଉତ୍ତାରି ଚାଲିଛି ନିବିଦ୍ୱନ୍ଦ୍ୱରେ ଆଉ ପଛରେ ମୋର ବୋଲି ବାହାଦୁରୀ ନେଉଛି ବଡ଼ପଣ ଦେଖାଉଛି ତେଣୁ କବିତା ଚିରକାଳ ପାଇଁ ଗୋଟେ ବିନମ୍ରତା ଆଉ ସ୍ରଷ୍ଟାଙ୍କର ମାଧୁରୀମାର ଗୋଟେ ଝଲକ ଆଉ ଆମ ନିଜକୁ ନିଜେ ପ୍ରକାଶ କରିବାର ଗୋଟେ କଳା ଯାହା ଆମ ଭିତରୁ ନିଜକୁ ମୁକୁଳେଇ ନେବା ନିଜକୁ ମୁକୁଳେଇବାର ଗୋଟେ ଅନୁଭବ শিরোনাম কবিতার নোট নিরোলারে কিয়ে আজি কবিতার নোট মতে ডাকে ডাকি চালে অবিরত মু থকি ন পড়া যায় নিরোলারে কিয়ে আজি মতে কবিতার নোট ডাকে ডাকি চালে অবিরত মু থকি ন পড়া যায় কিয়ে আজি কবিতার নোট ডাকে মতে ଚିତ୍ତ ଓ ଚେତନାର ମିଳନ ବିନ୍ଦୁରେ ଆତ୍ମନିର୍ବିଷ୍ଟ ରହି ଯେତେ ସବୁ ଜଞ୍ଜାଳ ଓ ଯନ୍ତ୍ରଣାର ପରିଧି ସେପଟୁ ବଜ୍ର ଘୋଷ ପରି ଶୁଣା ହେତା ବ୍ୟାସଦେବ ନିର୍ଭୀକ ଉଚ୍ଚାରଣ ତ ଏପଟେ ସେସବୁ ଧରି ରଖିବାର ଅପଚେଷ୍ଟାରେ ମୋର ଅଗଣେଶର ବ୍ୟତିବ୍ୟସ୍ତ ହସ୍ତ କିଏ ଆଜି କବିତାର ନୋଟ୍ ଡାକେ ମୋତେ ଚିତ୍ତ ଓ ଚେତନାର ମିଳନ ବିନ୍ଦୁରେ ଆତ୍ମନିର୍ବିଷ୍ଟ ରହି ଯେତେସବୁ ଜଞ୍ଜାଳ ଓ ଯନ୍ତ୍ରଣାର ପରିଧି ସେପଟୁ ବଜ୍ରଘୋଷ ପରି ଶୁଣାଏ ତା ବ୍ୟାସଦେବ ନିର୍ଭୀକ ଉଚ୍ଚାରଣ ତ ଏପଟେ ସେସବୁ ଧରି ରଖିବାର ଅପଚେଷ୍ଟାରେ ମୋର ଅଗଣେଶର ବ୍ୟତିବ୍ୟସ୍ତ ହସ୍ତ ଅନଭିଜ୍ଞ ଅଣକୁଶଳ ମୁଁ ଅନଭିଜ୍ଞ ଅଣକୁଶଳ ମୁଁ ସେସବୁକୁ ପାରେନା ଉତ୍ତାରି ସମ୍ପୂର୍ଣ୍ଣ ନିର୍ଭୁଲ ରୂପରେ ଧ୍ୟାନସ୍ଥ ହୋଇଯାଏ ମୋ ଆତ୍ମାର ଚୌହଦୀ କାର ପୂର୍ଣ୍ଣତା ଅନୁଭବରେ ମୁହୂର୍ତ୍ତରୁ ମୁହୂର୍ତ୍ତ ଆୟୁଷର ପ୍ରତିଟି ଲିତା ମୋର ସହସ୍ର ବିଭୋର ବସନ୍ତ ପାଲଟିଯାଏ କାହାର ପ୍ରମୁଗ୍ଧ ମନ୍ତ୍ର ଉଚ୍ଚାରଣେ ନିରଳାରେ କିଏ ଆଜି ମୋତେ କବିତାର ନୋଟ୍ ଡାକେ ଠିକ୍ ନୋଟ୍ ତ ନୁହେଁ ଦୃଶ୍ୟରୁ ଦୃଶ୍ୟାନ୍ତରକୁ ଘେନିଯାଏ ମୋତେ ନିରଳାରେ କିଏ ଆଜି ମୋତେ କବିତାର ନୋଟ୍ ଡାକେ ଠିକ୍ ନୋଟ ତ ନୁହେଁ ଦୃଶ୍ୟରୁ ଦୃଶ୍ୟାନ୍ତରକୁ ଘେନିଯାଏ ମୋତେ ଚଳଚ୍ଚିତ୍ର ଛବି ପରି ସଜୀବ ସଚଳ ସବୁ ଆଶା ଓ ନିରାଶାର ନିର୍ଜୀବ ପ୍ରାନ୍ତରମାନେ କରୁଣାର ବର୍ଷାଭିଜା ମୁଦ୍ରାରେ ବ୍ୟାକୁଳ କରନ୍ତି ମୋତେ ପ୍ରତିକ୍ଷଣ ଆତ୍ମିକ ଅନୁରାଗରେ ଚଳଚ୍ଚିତ୍ର ଛବି ପରି ସଚଳ ସଜୀବ ଦୃଶ୍ୟ ସବୁ ଆଶା ଓ ନିରଶାର ନିର୍ଜୀବ ପ୍ରାନ୍ତରମାନେ କରୁଣାର ବର୍ଷାଭିଜା ମୁଦ୍ରାରେ ବ୍ୟାକୁଳ କରନ୍ତି ମୋତେ ପ୍ରତିକ୍ଷଣ ଆତ୍ମିକ ଅନୁରାଗରେ କ୍ଷୀଣଧାର ନଈ ମୁଁ ପାଲଟୁଥାଏ ବର୍ଷାପୃଷ୍ଟ ବେଗମତୀ ମୁହୂର୍ତ୍ତ ମୁହୂର୍ତ୍ତ କ୍ଷୀଣଧାର ନଈ ମୁଁ ପାଲଟୁଥାଏ ବର୍ଷାପୃଷ୍ଟ ବେଗମତୀ ମୁହୂର୍ତ୍ତ ମୁହୂର୍ତ୍ତ দেহু দেহাতীত হবার অমৃত লগ্নর মুগ্ধ প্রতীক্ষার রাখি কি মতে নিরলার কবিতার নোট ডাকে দেহর দেহাতীত হবার অমৃত লগ্নর মুগ্ধ প্রতীক্ষার রক্ষি কিয়ে মতে নির কবিতার নোট ডাকে কবিতাময় হয়ে যার উচ্চাটাপন সেই লগ্নে রোপিদে যায় মো প্রতীটি ধমনীরে কবিতাময় হয়ে যাবার উচ্চাটাপন সেই লগ্নে রোপিদে যায় মো প্রতীটি ধমনীরে ইয়ে কবিতার নোট ଡାକୁଥିଲା କବିତା ଆଉ ଲେଖୁଥିଲି ମୁଁ ସେ କେତିକି ଡାକିଲା ଆଉ ମୁଁ କେତିକି ଉତ୍ତରାଇଲି ସେସବୁ ବିଚାର କରିବା ଅଧିକାର କେବଳ ଆପଣମାନଙ୍କର ଏଥର ଆଉ ଗୋଟିଏ କବିତା ପଢ଼ୁଛି ମା ସମସ୍ତଙ୍କର ସେଇ ପ୍ରିୟ ମା ଏଇ କବିତାଟି ଲେଖିବାର ବି ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ଅଛି ଜଣେ ନେତ୍ରୀଙ୍କର ମୃତ୍ୟୁ ଅକାଳ ନିଧନ ପରେ ତାଙ୍କ ପିଲାଙ୍କର ମାନେ ଲୁହବଳା ଚାହାଣୀରେ ମୋ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି କରିଥିଲା ତାର ଏଇଟା ଗୋଟେ ରୂପାନ୍ତର କବିତାରେ ପରିଣତ ହୋଇଯାଇଛି ଛାତି ତଳ ଅରାଏ ମାଟିରେ ଗହଳିଆ ହୋଇ ଲଟେଇଥାଏ ଦିନେ ମା ପୋତି ଦେଇଥିବା ବିଶ୍ଵାସର ଟିକିଲତା ଛାତି ତଳ ଅରାଏ ମାଟି ଉପରେ ଗହଳିଆ ହୋଇ ଲଟେଇଥାଏ ଦିନେ ମା ପୋତି ଦେଇଥିବା ବିଶ୍ଵାସର ଟିକିଲତା କେନେଇ ଆସୁଥାଏ ଟିକି ଟିକି ଆଶା କଢ଼ି ମାନ ଛାତି ତଳେ ଲାଗି ରହିଥାଏ ଅନବରତ ସହସ୍ରସୁରର ଚଢ଼େଇମାନଙ୍କର କିଚିରି ମିଚିରି ସେହି କଳାଟିକୁ ମା ଆପଣେଇଥାଏ ଆପଣା ବାଗରେ ସେହି କଳାଟିକୁ ମା ଆପଣେଇଥାଏ ଆପଣା ବାଗରେ ମାଙ୍କୁ ହିଁ ଜଣା ସେ ଆପଣାପଣ କେମିତି ସବୁରିକୁ ଧରି ରଖିବାକୁ ହୁଏ ଗୋଟିଏ ଛତା ତଳେ ନିବିଡ଼ ଅନୁରାଗରେ ବୁନ୍ଦାଏ ଦୁଃଖ ଟିପେ ସନ୍ତାପ ଧାପେ ବିଷନ୍ନତା ଓ ବାକି ସବୁ ମମତାର ପୂର୍ଣ୍ଣତାରୁ ମାଠିମୁଠି ତିଆରି ହୋଇଥାଏ ମା' নিঠেই নিঠেই ঈশ্বৰ গঢ়ি নাথাকে মা কু কেমি গঢ়ু গঢ়ু মা তিয়াৰী হৈ যায় অনন্যা দেৱী মূৰ্তিটি হৈৰ উৰতম পটুভাগ মানে হিটি মাছে মাটিৰ উৰ্বৰতম পটুভাগ গভীৰ অনুৰাগ চহস্ৰ অনুভৱৰ পুট নে তিয়াৰী হৈ থকা গোটেই অভংগা ঘৰ চিৰ কলপাই মা সতৰ গোটেই অভংগা ঘৰ ମା ଉଚ୍ଚାରିଲେ ଆପଣଙ୍କୁ ଅହରହ ଛୁଇଁଯାଏ ଅମାପ ମାପର ବାଶ୍ଚଲ୍ୟ ମା' ଶବ୍ଦ ଉଚ୍ଚାରିଲେ ଆପଣଙ୍କୁ ଅହରହ ଛୁଇଁଯାଏ ଅମାପ ମାପର ବାଶ୍ଚଲ୍ୟ ହୃଦୟବତ୍ତାର ସହସ୍ର ବର୍ଣ୍ଣ ବିବାହ ମା' ଅନୁଚାରିତ ମନ୍ତ୍ରଟିଏ ମା' ଅନୁଚାରିତ ମନ୍ତ୍ରଟିଏ ଉଚ୍ଚାରିତ ହେବା ମାତ୍ରେ ଭରିଯାଏ ମନ ପ୍ରାଣ ମା' ପାପନାସିନୀ ପୁଣ୍ୟତୟା ବରାଭୟ ମୁଦ୍ରାରେ ଚିରକାଳ ମା' ପାପନାସିନୀ ପୁଣ୍ୟତୟା ବରାଭୟ ମୁଦ୍ରାରେ ଚିରକାଳ କେଉଁ ଅମୃତବେଳାରେ ମାଆକୁ ଗଢ଼ିଥାନ୍ତି ଈଶ୍ୱର ଯେ ମା' ବୁନ୍ଦାଏ ଅମୃତରୁ ଅମୃତ ସାଗର ପାଲଟେ କେଉଁ ଅମୃତବେଳାରେ ମାଆକୁ ଗଢ଼ିଥାନ୍ତି ଈଶ୍ୱର ଯେ ମା' ବୁନ୍ଦାଏ ଅମୃତରୁ ଅମୃତ ସାଗର ପାଲଟେ ଈଶ୍ୱର ବି ଖୋଜି ଖୋଜି ମା'ର ବିକଳ୍ପ ପାଆନ୍ତିନି ଈଶ୍ୱର ବି ଖୋଜି ଖୋଜି ମା'ର ବିକଳ୍ପ ପାଆନ୍ତିନି ମା'ର ବିକଳ୍ପ ଈଶ୍ୱରଙ୍କ ପାଖରେ ଥାଏନି ବୋଲି ତ ମା'ର ବିଶାଳତା କୋମଳତା ପୁଣି ମାଧୁର୍ଯ୍ୟ ଆଗରେ ବୋଲକରା ସନ୍ତାନ ଭଙ୍ଗୀରେ ଈଶ୍ୱର ହିଁ ଆଣ୍ଠୁମାଡ଼ି ବସିଥାନ୍ତି ଚିରକାଳ ବାଳଗୋପାଳ ରୂପରେ ଈଶ୍ୱର ହିଁ ଆଣ୍ଠୁମାଡ଼ି ବସିଥାନ୍ତି ଚିରକାଳ ବାଳଗୋପାଳ ରୂପରେ ସେ ମା'ପଣ ଈଶ୍ୱରଙ୍କୁ ବାଳଗୋପାଳ ପରି ଆଣ୍ଠୁ ମାଡ଼ି ଆଣ୍ଠୁ ଭାଙ୍ଗି ବସେଇ ଦେଇଥାଏ ସ୍ନେହମୟ ଜନନୀ ଯଶୋଦାଙ୍କ ସାମ୍ନାରେ ତେଣୁ ମା ଗୋଟିଏ ଅଦ୍ଭୁତ ଶକ୍ତି ଗୋଟେ ବରାଭୟ ଯାଚୁଥିବା ଦେବୀ ଜୀବନ୍ତ ଦେବୀ ଅଥଚ

କବିର ଆବେଗ ବର୍ଷାକୁ ନେଇ ନିଶ୍ଚିତ ଭାବରେ ପ୍ରତିଟି କବି ଏମିତି କିଏ ନାହାନ୍ତି ଯେ ବସନ୍ତକୁ ଭଲ ପାଉନଥିବ ବର୍ଷାକୁ ବି ଭଲ ପାଉନଥିବ ପ୍ରତିଟି ଋତୁ ଯଦିଓ କବିର ପ୍ରିୟ ଋତୁ ତ ଏ ବର୍ଷା ଆଉ ଟିକେ ଅଧିକା ରୋମାଞ୍ଚକର ଫଗୁଣ ପରି ସେ ବର୍ଷା ଉପରେ ଗୋଟିଏ କବିତା ଶୁଣଉଛି ଶ୍ରାବଣ ରାତିର ବର୍ଷା କା କୋହର କା ଲୁହର ମାନ ଅଭିମାନ ମାନ ଅପମାନର ପ୍ରତିଛବି ଧରି ରଖିଛି ଏ ବର୍ଷା କା କୋହର କା ଲୁହର ମାନ ଅଭିମାନ ମାନ ଅପମାନର ପ୍ରତିଛପି ଧରି ରଖିଛି ଏ ବର୍ଷା କା ଆବେଗ କା ଆୟୁଷକୁ ଛୁଇଁ ଝରି ଝରି ଯାଉଛି ଏ ନିର୍ବିକାର ଚିତ୍ତେ ନିର୍ବିଦ୍ୱନ୍ଦରେ କା ଦୁଃଖକୁ ଛୁଇଁ କା ଦୁଃଖକୁ ଧୋଇ ବହିଯାଉଛି ଦୂରରୁ ଦୂରକୁ କା ଦୁଃଖକୁ ଛୁଇଁ କା ଦୁଃଖକୁ ଧୋଇ ବହିଯାଉଛି ଏ ଦୂରରୁ ଦୂରକୁ କା ଅଭିନନ୍ଦନ କା ଅଭିସମ୍ପାତକୁ ବୋଳି ହେଉଛି ଏ ବର୍ଷା କା ଅଭିନନ୍ଦନ କା ଅଭିସମ୍ପାଦକୁ ବୋଳି ହେଉଛି ବର୍ଷା କା ପିଆସି ପ୍ରାଣର କା ବେଦନାଥ ଆଶାର ମୁଖପାତ୍ର ପାଲଟି ଯାଇଛି ଶ୍ରାବଣ ରାତିର ଏ ଅଜଣା ତିଥିରେ ବର୍ଷା କା ବେଦନାଥ ଆଶାର କା ପିଆସି ପ୍ରାଣର ମୁଖପାତ୍ର ପାଲଟି ଯାଇଛି ଏ ଶ୍ରାବଣ ରାତିରେ ଏଇ ଅଜଣା ତିଥିରେ ବର୍ଷା କା ନେଇ ଝୁରୁଛି କା ନେଇ ଝୁରୁଚିଏ କି ନେଇ ଝୁରୁଚିଏ ଗୁମ୍ସୁମ୍ ସାରାତି ନିଜକୁ ନିଜେ ଯେମିତି ପ୍ରବୋଧି ଚାଲିଛି କା ନେଇ ଝୁରୁଚିଏ କି ନେଇ ଝୁରୁଚିଏ ଗୁମ୍ସୁମ୍ ସାରାତି ନିଜକୁ ଯେମିତି ନିଜେ ପ୍ରବୋଧି ଚାଲିଛି କା ଲୁହୀଜା ଚିଟାହୁଏ କା ଲଘୁରେ ଲେଖା କା ଲୁହ ଭିଜା ଚିଟାହୁଏ କା ଲଘୁରେ ଲେଖା ବାରବାର ଧୋଇ ଯାଇ ଅସ୍ପଷ୍ଟରୁ ସ୍ପଷ୍ଟ ଦିଶୁଛି ବାରବାର ଧୋଇ ଯାଇ ଅସ୍ପଷ୍ଟରୁ ସ୍ପଷ୍ଟ ଦିଶୁଛି एउटा प्रति कवि र निजस्व अनुभव आमे जहाँ लेखु नौँ निजे लेखि नाउ वर्षा बेले बेले आमेबे दिए वर्षा आखिर आखिरु लुहे हृदय र भी रक्त धारे बहे वर्षा गटे अपूर्व अनुभव कवि मानस निश्चित भावना वर्षा को भल पाए आपण भल भन्नु पाएर कवि चिरकाल गोटे शब्द र मे पडिए बहुत समयर आम भाव शब्द खोजि पाउन ବେଳେବେଳେ ଶବ୍ଦ ଆସେ ଅନ୍ତର୍ହିତ ହୋଇଯାଏ ବେଳେବେଳେ ଗୋଟିଏ ଗୋଟିଏ ଶବ୍ଦ ପାଇଁ ବହୁ ସମୟ ଆମର ଚାଲିଯାଏ କିନ୍ତୁ ଶବ୍ଦ ହାତ ପାଆନ୍ତାକୁ ଆସେନି ଏହି ଭାବନାରୁ ଶବ୍ଦ ଖୋଜା କବିଙ୍କୁ ଏମିତି ଏକ ଶିରୋନାମର ମୋର କବିତା ଏଇଟା ବି ଆପଣଙ୍କୁ ଶୁଣଉଛି ପ୍ରକୃତରେ କବି ଗୋଟେ ଭିନ୍ନ ମାନସିକତାର ଲୋକ ଅନ୍ୟମାନେ ତ କହନ୍ତି କବିର ଗୋଟିଏ ନିଜସ୍ଵ ସଂସାର ଥାଏ ହୁଏତ ଥାଇପାରେ ତେବେ ସଂସାରର ଯାବତୀୟ ଜାଞ୍ଜ ଜଞ୍ଜାଳ ଭିତରୁ ଯାବତୀୟ ବ୍ୟସ୍ତତା ଭିତରୁ ମୁକୁଳେଇ ନେବାକୁ ନିଜସ୍ୱ ପୃଥିବୀଟିଏ ବି କିଛି ଆଶାଶ୍ୱାନ ଜାଚେ କିଛି ଦରଦ ଯାଚେ କିଛି ଦୁଃଖ ବାଣ୍ଟେ ତେଣୁ ଏଇଟା ସ୍ୱାଭାବିକ ଯେ କବି ଗୋଟେ ଅଲଗା ଜୀବନ ବି ଯିଏ ଏଇ ଜୀବନ ସହିତ ଶବ୍ଦଖୋଜା କବିଙ୍କୁ ଏହି କବିତାର ଶିରନାମ ଆଉ କେତେ କାଳ ଜଞ୍ଜାଳକୁ ଆଡ଼ କରିଦେଇ ଶବ୍ଦଙ୍କ ଜଞ୍ଜାଳରେ ବାନ୍ଧି ଦେଉଥିବୁ ନିଜକୁ ଆଉ କେତେକାଳ ଜଞ୍ଜାଳକୁ ଆଡ଼ କରିଦେଇ ଶବ୍ଦଙ୍କ ଜଞ୍ଜାଳରେ ବାନ୍ଧି ଦେଉଥିବୁ ନିଜକୁ ଆଉ କେତେକାଳ ଫୁଲଟିଏର ମୃତ୍ୟୁରେ ବ୍ୟଥା ପାଉଥିବୁ କଣ୍ଟାକୁ ଫୁଲ କରିବାକୁ ଯାଇ ଫେରୁଥିବୁ ରକ୍ତଚିରା ପାଦ ନେଇ ତେବେ ବି ତେବେ ବି ତ କଣ୍ଟା ଅବା ଫୁଲ କାହାରିକୁ ପର କହିପାରୁ ହିଁ ନଥିବୁ ଆଉ କେତେକାଳ ଶବ୍ଦଙ୍କ ଲୁଚକାଳିରେ ବାନ୍ଧି ଦେଉଥିବୁ ଆପଣାକୁ ଆପଣାପଣଙ୍କୁ ଆଉ କେତେକାଳ ଶବ୍ଦଙ୍କ ଲୁଚକାଳିରେ ବାନ୍ଧି ଦେଉଥିବୁ ଆପଣଙ୍କୁ ଆପଣ ଆପଣଙ୍କୁ ଭୁଲୁଥିବୁ ନିଜକୁ ସେ ଖେଳର ମୋହରେ ତୁଟିନି ଯେ ମୋହ କେବେ ମରଣ ଜୁଇରେ ଭୁଲୁଥିବୁ ନିଜକୁ ସେ ଖେଳର ମୋହରେ ତୁଟିନି ଯେ ମୋହ କେବେ ମରଣ ଜୁଇରେ ଆଉ କେତେକାଳ ଗୋଟେ ସିନ୍ଦୁରୀତ ଉଷାର ଲୋଭରେ ସାପଗ୍ରସ୍ତ କରିଦେଉଥିବୁ ବିକଳାଙ୍ଗ କରିଦେଉଥିବୁ ହାତ ମୁଠାର ସ୍ଵର୍ଣ୍ଣାଭ ସମୟକୁ ଆଉ କେତେକାଳ ଗୋଟେ ସିନ୍ଦୁରୀତ ଉଷାର ଲୋଭରେ ସାପଗ୍ରସ୍ତ କରିଦେଉଥିବୁ ବିକଳାଙ୍ଗ କରିଦେଉଥିବୁ ହାତ ମୁଠାର ସ୍ଵର୍ଣ୍ଣାଭ ସମୟକୁ କେଉଁ ଉନ୍ମନା ମୁହୂର୍ତ୍ତଟିଙ୍କର ସଜପଣ ଲୋଭରେ କେଉଁ ଉନ୍ମନା ମୁହୂର୍ତ୍ତଟିଙ୍କର ସଜପଣ ଲୋଭରେ ନିସର୍ତ୍ତରେ ବାଜି ଲଗାଇ ଦେବୁ ଯା ସତ ସତ ଆସନ୍ତା ସକାଳ କେଉଁ ବିଭୂତି ମାୟାରେ ତୁଟାଇ ଦେଉଥିବୁ ତୋ ଚାରି ପାଖର ନିବିଡ଼ ସମ୍ପର୍କର ସଂଜ୍ଞାମାନଙ୍କୁ ଆଉ କେତେକାଳ ଆଉ କେତେକାଳ ଜଞ୍ଜାଳକୁ ଆଡ଼ କରିଦେଇ ଶବ୍ଦଙ୍କ ଜଞ୍ଜାଳରେ ଗୋଟା ପାଣି ବାନ୍ଧି ଦେଉଥିବୁ ନିଜକୁ ଆଉ କେତେକାଳ ଜଞ୍ଜାଳକୁ ଆଡ଼ କରିଦେଇ ଶବ୍ଦଙ୍କ ଜଞ୍ଜାଳରେ ଗୋଟା ପାଣି ବାନ୍ଧି ଦେଉଥିବୁ ନିଜକୁ ତେବେ ଆଶା କରିବି ପ୍ରତିଟି କବି ଏଇ ଶବ୍ଦଙ୍କ ଜଞ୍ଜାଳରେ ହିଁ ଘାରି ହେଉଥାଉ ଶେଷ ଯାଏଁ ସେଇଥିପାଇଁ ତ ଗୋଟେ କବିତାରେ ମୁଁ ଲେଖିଥିଲି ଚାଦାଡ଼ିଆ କବିତା କିଏ ମୋତେ ତା ଇଚ୍ଛାରେ ସଜାଉଛି କବି ଅଧା ବାଟେ ଛାଡ଼ିଗଲେ ଲାଜେ ମରୁଥିବି ଇଚ୍ଛା ହୁଏ ବାର ବାର ତାକୁ କହିବାକୁ ମରଣ ଦୁଆର ଯାଏଁ ସାଥେ ରହିବାକୁ ସତରେ କବିପଣ ଏମିତି ଗୋଟେ ମହାର ଅନୁଭବ ଅଧା ବାଟରେ ଛାଡ଼ିଗଲେ ଆପଣ ଯଦି କବିତା ଲେଖିପାରୁନଥିବେ ଗୋଟେ ଅସହାୟତା ବିକଳତା ମୃତ୍ୟୁ ଠୁ ବି ଅଧିକ ଭୟାନକ ଅନୁଭବ ଗୋଟେ ଭିତରେ ସୃଷ୍ଟି ହୋଇଯାଇପାରେ ତେଣୁ ଶବ୍ଦଦେବୀଙ୍କୁ ପ୍ରଣାମ ସେ ସବୁବେଳେ ଭାବମୟ କରିକି ରଖିଥାନ୍ତୁ ଆମକୁ ଲେଖନୀ ଚଳଚଞ୍ଚଳ ଥାଉ ସୁନ୍ଦର ଶବ୍ଦମାନେ ସୁନ୍ଦର ଭାବମାନେ ଏ ପୃଥିବୀକୁ ସୁନ୍ଦର ମାଧୁରୀମାରେ ଭରି ଦେବାର ସାମର୍ଥ୍ୟ ରଖି ଓହ୍ଲାନ୍ତୁ ଲେଖନୀ ମୁଣ୍ଡରୁ କାଗଜକୁ ସେ କବିତା ଆମର ନ ହେଉ ସମସ୍ତଙ୍କର ହେଉ କିନ୍ତୁ ପୃଥିବୀ ଗୋଟେ ସୁନ୍ଦର ପରିପୂର୍ଣ୍ଣ ପୃଥିବୀ ହେଉ ଅଧାଗଢ଼ା ନୁହେଁ ଏମିତି ଗୋଟେ ଅନୁଭବ ଏ ସବ୍ଦଖୋଜା କବିଙ୍କ କବିତାରେ ଆଉ ଏବେ ମାନେ କଳା ଦିଅଁ ପରେ ଦାଣ୍ଡ ଘରର ଦିଅଁ ସେ ମୋର ଆଉ ଗୋଟେ ଦିଅଁ ଦାଣ୍ଡ ଘରର ଦିଅଁ ମାନେ ଆପଣଙ୍କର ଏଇ କୌଣସି ଦେବାଦେବୀ ନୁହଁନ୍ତି ଏଇ ଦେବାଦେବୀ ଆମ ଭିତରେ ଥିଲେ ଆମ ଭିତରୁ ଅନ୍ତର୍ହିତ ହୋଇଯାଇଛନ୍ତି ଆମ ଭିତରେ ଆଉ ନାହାନ୍ତି ତାଙ୍କ ଅନୁପସ୍ଥିତି ଆମକୁ ବ୍ୟାକୁଳ କରେ ବିବ୍ରତ କରେ ତାଙ୍କ ଅନୁଭୂତି ଅନୁପସ୍ଥିତି ଆମକୁ ଗୋଟେ କୋହାଛନ୍ନ କରିଦିଏ ସେମାନେ ଆମ ବାପା ମା' ସେମାନେ ବି କେଉଁ ଦିଅଁଠୁ କମ୍ ନୁହନ୍ତି ବହୁତ ସମୟରେ ଭାବେ ଯେ ଦାଣ୍ଡ ଘରେ ଯେଉଁ ଗୋଟିଏ ଗୋଟିଏ ଫଟୋ ଲାଗାଇଥାଏ ସେମାନେ ଦିଅଁ ଘରେ ରହନ୍ତିନି ଦାଣ୍ଡ ଘରେ ଗୋଟିଏ ଗୋଟିଏ ବୈଠକଖାନାରେ ତାଙ୍କର ଫଟୋ ଲାଗିଥାଏ ସେମାନେ ହିଁ ଦାଣ୍ଡ ଘରର ଦିଅଁ ସେଇ ଦାଣ୍ଡ ଘରର ଦିଅଁଙ୍କୁ ନେଇକି ଆଜି ଗୋଟେ କବିତା ଆପଣଙ୍କୁ ଶୁଣେଇମି ତାର ଶିରୋନାମ ହେଲା ଦାଣ୍ଡ ଘରର ଦିଅଁ ସେହି ଶିରୋନାମରେ ହିଁ କବିତା ଟିକେ ଆବୃତ୍ତି କରୁଛି ଏଇଟା ପ୍ରତ୍ୟେକଙ୍କର ଅନୁଭବ ଥିବ ବୟସ ଯେତିକି ଯେତିକି ବଢ଼ିଯାଏ ବାପା ମାଆ ସେତିକି ସେତିକି ଟିକେ ଟିକେ ଆମଠୁ ଦୂରେଇଗଲା ଭଳିଆ ଅନୁଭବ ଆମର ହୁଏ ଆମେ ଜଞ୍ଜାଳରେ ବ୍ୟସ୍ତ ରହୁ ସେମାନଙ୍କୁ ଆଗ ଭଳିଆ ଆଉ ସେମିତି ଜାବୁଡ଼ି ଧରିବାର ଅନୁଭବ ଆସେନି ଟିକିଏ ଲୁହେଇ ଗଲେ ମା' ପଣତ କାନିରେ ଲୁଚିବାର ବି ମୁହଁ ଆସେନି ଯେମିତି ଆମେ ଗୋଟେ ହଠାତ୍ ଗୋଟେ ବୟସ୍କ ହୋଇଯାଉ ଆଉ ଲାଗେ ଯେ ଏସବୁ ଜିନିଷ ଗୁଡ଼ା ଛୁଆଳିଆ ପିଲାଳିଆ ଆମେ ଯେତେ ଦିନ ଯାଏ ସାଙ୍ଗରେ ଥିବ ଜୀବନ ସେତେ ସୁନ୍ଦର ସେତେ ମାଧୁର୍ଯ୍ୟମୟ ଦାଣ୍ଡଘରର ଦିଅଁ ଏଥରର କବିତା ଦିଅଁ ଘରେ ଦିଅଁମାନେ ସେମିତି ଫୁଲଚନ୍ଦନ ଘୋଡ଼େଇ ହୋଇ ବସି ରହିଥାନ୍ତି ନ ନା ବରା ଭୟ ଯାଚୁଥାନ୍ତି କିମ୍ବା ନୁହେଁ ଦେଖିଦେଲେ କିନ୍ତୁ ମୁହୂର୍ତ୍ତଟିଏ ପାଇଁ ବି ମନ ନିରୁତ୍ତାପ ନିରୁପଦ୍ରବ ପ୍ରଶାନ୍ତ ହୋଇଯାଏ দিয়েও ঘরে দিঁও মানে সেমি ফুল চন্দন ঘোড়াই হয়ে বসি থাকে ন না বরা ভয় যাচুটি কী বা নুহে দেখিদে কিন্তু পাইবি, মন নিতাপ নিরুপদ্রব প্রশান্ত হয়ে যায় দিয়েও ঘরে দিঁও মানে এতে এতে সিন্দুর চন্দন মাখি হয়ে থাকে যে চিহ্নি হুমনি ଦିଅଁ ଘରେ ଦିଅଁମାନେ ଏତେ ଏତେ ଚନ୍ଦନ ସିନ୍ଦୁର ମାଖି ହୋଇଥାନ୍ତି ଯେ ଚିହ୍ନି ହୁଅନ୍ତିନି ଏତେ ଫୁଲଚନ୍ଦନ ଢାଙ୍କି ହେବା ପରେ ବି ସେମାନେ ତା ପରଦିନକୁ ସଶ୍ରଦ୍ଧ ଅପେକ୍ଷା ରଖନ୍ତି ପୁଣି ଥରେ ତୁମ ହାତରେ ଫୁଲଚନ୍ଦନ ମାଖି ହେବାକୁ ଏତେ ଫୁଲଚନ୍ଦନ ଢାଙ୍କି ହେବା ପରେ ବି ସେମାନେ ତା ପରଦିନକୁ ସଶ୍ରଦ୍ଧ ଅପେକ୍ଷା ରଖନ୍ତି ପୁଣି ଥରେ ତୁମ ହାତରେ ଫୁଲଚନ୍ଦନ ମାଖି ହେବାକୁ ତୁମ ହାତରୁ ଧୂପ ଦୀପ ନୈବେଦ୍ୟ ଗ୍ରହଣ କରିବାକୁ ତୁମର ଅଧା ଉଚ୍ଚାରିତ ପୁଣି ଅଧା ମୌନତା ଭିତରେ ଶୁଣା ଯାଉଥିବା ପୁଣି ଅଶୁଣା ରହିଯାଉଥିବା ଶ୍ଳୋକମାନଙ୍କର ଉଚ୍ଚାରଣକୁ ମନ ଦେଇ ଶୁଣିବାକୁ ଆତ୍ମଜମାନଙ୍କର ଅନୁପସ୍ଥିତିରେ କାଚ ଫ୍ରେମ ସେପାରୀର ନିର୍ବାହ ନିର୍ଜୀବ ଦେବ ପ୍ରତିରୂପମାନେ ପାଲଟି ଯାଇଥିଲେ କି ନ ନା ତୁମର ସଖା ସହୋଦର ଜ୍ଞାନ୍ତି ପରିଜନ ଓ ଅପତ୍ୟ ଆତ୍ମଜମାନଙ୍କର ଅନୁପସ୍ଥିତିରେ କାଚ ଫ୍ରେମ୍ ସେପାରୀର ନିର୍ବାହ ନିର୍ଜୀବ ଦେବ ପ୍ରତିରୂପମାନେ ପାଲଟି ଯାଇଥିଲେ କି ନ ନା ତୁମର ସଖା ସହୋଦର ଜ୍ଞାନ୍ତି ପରିଜନ ଓ ଅପତ୍ୟ ସେମାନେ ହୁଏତ ତୁମକୁ ସେତିକି ସକ୍ଷ ଅଥବା ପ୍ରଶାନ୍ତି ଯାଚି ଦେଉଥିଲେ ରକ୍ତଜାତ ଅପତ୍ୟମାନେ ସେଥିରୁ ବି ଉଣାଥିଲେ ସେମାନେ ହୁଏତ ତୁମକୁ ସେତିକି ସକ୍ଷ ଅଥବା ପ୍ରଶାନ୍ତି ଯାଚି ଦେଉଥିଲେ ରକ୍ତଜାତ ଅପତ୍ୟମାନେ ସେଥିରୁ ବି ଉଣାଥିଲେ ତୁମ ହାତମଖା ଚନ୍ଦନ ସିନ୍ଦୁର ଏବେବି ଦିଅଙ୍କ ମଥାରେ ଦାଉ ଦାଉ ଦିଶେ ତୁମ ହାତମଖା ଚନ୍ଦନ ସିନ୍ଦୁର ଏବେବି ଦିଅଙ୍କ ମଥାରେ ଦାଉ ଦାଉ ଦିଶେ ଅଥଚ ତୁମେ ଦେହ ଛଡ଼ା ଘର ଛଡ଼ା ହୋଇଗଲ ନ ନା ଫୁଲମାଳ ପିନ୍ଧି ଦାଣ୍ଡ ଘରର ଦିଅଁ ହୋଇଗଲ ଫୁଲମାଳ ପିନ୍ଧି ଦାଣ୍ଡ ଘରର ଦିଅଁ ହୋଇଗଲ ଏଇଟା ଏ ବି ଅନୁଭବ ଥିବ ଯେଉଁମାନେ ବାପା ମାଆଙ୍କୁ ଆମ ବୟସ୍କ ରହିଥିବେ ହଜି ସାରିଥିବେ ଏଇ ଅନୁଭବ ନିଶ୍ଚୟ ଭାବରେ ତାଙ୍କୁ ଛୁଇଁମୁ कारण आम जहा कहती कौन सी मूल्य आम बुझीपना कि विदाय काल से सब कालु जिनस गुड़िक आक्रांत से सब अनुभव को नहीं ये कविता आपन को छुई थो कि सब कविता गुड़िक माने मान छना कर दिए जिते बहुत दिन पर मुझे ये कविता गुड़ी उल्टाए मत भी गोटे गोटे नूआ कविता पढ़ला भाया लगे मोबे भी अजाणत आखिकी लोह चल आए ଏସବୁ ବୋଧେ ଗୋଟେ କବି କବିର ଭାବନା ଅନ୍ୟମାନଙ୍କୁ ସେତେ ଭଲ ଲାଗିନପାରେ କିନ୍ତୁ ଏହା ହିଁ ତ କବିତା ତେବେ ଆଉ ଗୋଟିଏ କବିତା ଶୁଣଉଛି ଦେବୀ ଏବେ ତ ଆଜି ତ ଦଶହରା ଆଜି ଗୋଟେ ସୁନ୍ଦର ମାହର୍ଗ ମୁହୂର୍ତ୍ତ ଏଇ ଦିନଟା ଆମର ସବୁଦିନ ପାଇଁ ମନେ ରହିବ କାରଣ ଗୋଟେ ବିଜୟା ଦଶମୀ ଅବସରରେ ଆମେ କବିତା ପାଠ ପାଇଁ ସାମ୍ନା ସାମ୍ନି ହେଇଛି ସମସ୍ତେ ଗୋଟେ ସୁନ୍ଦର ଅବସର ଏଇ ଦେବୀ କବିତାଟା ବି ଲେଖି ହେଇଯାଇଥିଲା ଟିକେ ଅଲଗା ଭାବରେ ନେବେନି ଶିରୋନା ଦେବୀ ବାଜା ବଜେଇ ହାବେଳି ଛାଡ଼ି ରଣବାଜ୍ୟ ଶୁଣେଇ ଶୁଣି ଦେବୀ ଆସେନା ବାଜା ବଜେଇ ହାବେଳି ଛାଡ଼ି ରଣବାଜ୍ୟ ଶୁଣେଇ ଶୁଣେଇ ଦେବୀ ଆସେନା ପାହୁଣ୍ଡ ଗଣି ଗଣି ପାଖୁଡ଼ା ମେଲି ମେଲି ଅନୁଢ଼ା ତନ୍ନୁଇ ପରି ଦେବୀ ଆସେନା କଳସ ଆମ୍ବଡ଼ାଳ ପୂର୍ଣ୍ଣକୁଭ ଗଜରାମାଳ ସଜେଇ ଅଗଣା ଦାଣ୍ଡ ବାହାର ଲିପାପୋଛା କଲେ ଦେବୀ ଆସେନା ଦେବୀ କେମିତି ଆସେ କିଏ ବି ଜାଣେନି ଦେବୀ କି କେମିତି ଆସେ କିଏ ବି ଜାଣେନି ଖାଲି ଜାଣିହୁଏ ଦେବୀ ଆସିଲାମାନେ ରକ୍ତରେ ନିଆଁ ବର୍ଷିବ ଯେତେ ସବୁ ମୁଖା ଖୋଲିଯିବ ସତ୍ୟ ନାୟାର ଜୟ ଜୟକାର ଶୁଭିବ ଖାଲି ଜାଣିହୁଏ ଦେବୀ ଆସିଲାମାନେ ରକ୍ତରେ ନିଆଁ ବର୍ଷିବ ଯେତେ ସବୁ ମୁଖା ଖୋଲିଯିବ ସତ୍ୟ ନାୟାର ଜୟ ଜୟକାର ଶୁଭିବ ତୋରଣ ବନ୍ଧା ହେବ ଚନ୍ଦ୍ରାତପ ଟଣା ହେବ ଦେବୀଙ୍କୁ ଖୁସି କରିବାକୁ ଲକ୍ଷେ ଶବ୍ଦ ପଦ୍ମର ମାଳ ସମର୍ପି ଦିଆଯିବ ତୋରଣ ବନ୍ଧା ହେବ ଚନ୍ଦ୍ରାତପ ଟଣା ହେବ ଦେବୀଙ୍କୁ ଖୁସି କରିବାକୁ ଲକ୍ଷେ ଶବ୍ଦ ପଦ୍ମର ମାଳ ସମର୍ପି ଦିଆଯିବ ତା ବିନା ତ୍ରାଣକର୍ତ୍ତୀ କେହି ଯେ ନାହାନ୍ତି ସ୍ତୋତ୍ରରେ ସ୍ତୋତ୍ରରେ ତାକୁ ବାରବାର ଶୁଣେଇ ଦିଆଯିବ ତା ବିନା ତ୍ରାଣକର୍ତ୍ତୀ କେହି ଯେ ନାହାନ୍ତି ସ୍ତୋତ୍ରରେ ସ୍ତୋତ୍ରରେ ତାଙ୍କୁ ବାରବାର ଶୁଣେଇ ଦିଆଯିବ ଅଥଚ ପୂଜା ଶେଷରେ ଦେବୀ ପାଣିକୁ ଯିବା ପାଇଁ ବାହାରିବା ମାତ୍ରେ ଅଥଚ ପୂଜା ଶେଷରେ ଦେବୀ ପାଣିକୁ ଯିବା ପାଇଁ ବାହାରିବା ମାତ୍ରେ ମଣ୍ଡପ ପଛ ଅନ୍ଧାରରୁ ମହିଷାଶୁରର ବିକଟାଳ ଗର୍ଜନ ଶୁପିବ ପ୍ରତି ମୁହୂର୍ତ୍ତରେ ଆଉ ଗୋଟେ ପୂଜା ଆସିବା ଯାଏଁ ଦେବୀ ପାଣିକୁ ବାହାରିବା ପାଇଁ ଯିବା ପାଇଁ ବାହାରିବା ମାତ୍ରେ ମଣ୍ଡପ ପଛ ଅନ୍ଧାରରୁ ମହିଷାଶୁରର ବିକଟାଳ ଗର୍ଜନ ଶୁଭୀପ ପ୍ରତି ମୁହୂର୍ତ୍ତରେ ଆଉ ଗୋଟେ ପୂଜା ଆସିବା ଯାଏଁ ଆମେ ଦେବୀକୁ ବୋଧେ ଏମିତି ପୂଜା କରୁ जो समय देखु पूजा किन देवी देवीको पूजा गराहेन् मातृशक्ति प्रति अपमान प्रतिमुहुर्त बढु नै म आशा करे। खाली के त माउसी देवी प्रतिमा को सम्भ्रम प्रणाम जनै अन्य सही नारी जातिको अपमान गरेर कसरी अधिकार आम ए मोर देवी कविता ସେଥିରେ ପଟେ ଝିଅ ଝିଅକୁ ନେଇକି କବିତା ପଢ଼ିବା ବିଭୋର ସଞ୍ଜ ବିଭୋର ସକାଳ ଅଳସୀ ସଞ୍ଜ ଏମିତି ଏକ କବିତା ସ୍ୱପ୍ନକୁ ଦିନେ ମୁଠେଇ ଧରିଥିଲା ଝିଅ ଏବେ ଝିଅର ଖୋଲା ମେଲା ହାତ ସ୍ୱପ୍ନ ଖସିଗଲାଣି ହାତ ମୁଠାରୁ କାହିଁ କେବେଠୁ ଏବେ ସ୍ୱପ୍ନର ସ୍ଥାନ ନେଇଛି କଲମ ସ୍ୱପ୍ନକୁ ଦିନେ ମୁଠେଇ ଧରିଥିଲା ଝିଅ ଏବେ ଝିଅର ଖୋଲା ମେଲା ହାତ ସ୍ଵପ୍ନ ଖସିଗଲାଣି ହାତ ମୁଠାରୁ କାହିଁ କେବେଠୁ ଏବେ ସ୍ୱପ୍ନର ସ୍ନାନ ସ୍ଥାନ ନେଇଛି କଲମ କଲମ ହାତରେ ଶବ୍ଦ ବୁଣୁଛି ଝିଅ କଲମ ହାତରେ ଶବ୍ଦ ବୁଣୁଛି ଝିଅ କାଗଜ କିଆରିରେ ହରେକ ଭାବର ଶବ୍ଦ ଯା ଛୁଆଁରେ ମନ୍ତୁରି ଯାଉଛି ମାଟି ଚନ୍ଦନ ପାଣି ପାଲଟୁଛି ବର୍ଷା ବାଟ କଡ଼ର ପଥର ପାଲଟୁଛନ୍ତି ଇଶାନ କୋଣର ଦିଅଁ କଲମ ହାତରେ ଶବ୍ଦ ବୁଣୁଛି ଝିଅ କାଗଜ କିଆରିରେ ହରେକ ଭାବର ଶବ୍ଦ ଯା ଛୁଆରେ ମନ୍ତୁରି ଯାଉଛି ମାଟି ଚନ୍ଦନ ପାଣି ପାଲଟୁଛି ବର୍ଷା ବାଟ କଡ଼ର ପଥର ପାଲଟୁଛି ଈଶାନ କୋଣର ଦିଅ ଝିଅ ଏବେ ଖାଲି ସ୍ୱପ୍ନ ଦେଖୁନି ଝିଅ ଏବେ ଖାଲି ସ୍ୱପ୍ନ ଦେଖୁନି ବୁଣି ଚାଲିଛି କିଆରି କିଆରି ଭର୍ତ୍ତି ସ୍ୱପ୍ନ ଆଖି ଆକାଶରୁ ହାତ ପାଆନ୍ତା ମାଟିକୁ ଏବେ ଏବେ ଝିଅ ଗହନ କଥା କହେ ଏବେ ଏବେ ଝିଅ ଗହନ କଥା କହେ ଯେମିତି ସେଦିନ କହିଲା ଜୀବନ ଗଢିବା ନିଜ ହାତର ଖେଳ ବୋଲି ফুল সেজরে বাট চালি জাণু নথিবা কেমিতি বুঝিলা ফুল ও কন্টার মিশামিছি ছন্দা ছন্দি বাট হি জীবন ফুল সেজরে বাট চালি জাণু নথিবা ঝিও কেমিতি বুজিলা, ফুল ও কন্টার মিশামিছি ছন্দা ছন্দি বাট হি জীবন দেখো দেখো সুকুমার ঝিও এবে ডহ ডহ বাস্তব কন্টা সেজরে রক্ত অলতা পিন্দি বাট চলিছি দেখ সুকুমার ঝিও এবে ডহ ডহ বাস্তব কন্টা সেজরে রক্ত অলতা পিন্দি বাট চলিছি ଭାଙ୍ଗି ଯାଇଛି ବାଲିଘରର ଦିନ ମଉଳି ଯାଇଛି କୈଶର ପ୍ରବଣତା ସ୍ୱପ୍ନକୁ ମୁଠେଇଥିବା ଝିଅ ବୁଝେନା ଆଜିକାଲି ଠିକ୍ ଆଗପରି ଏବେ କହେ ସାରା ବାଟ ସ୍ୱପ୍ନର ସୁନାଖଣି ଠିକଣା ପାଇ ଜାଣିଲେ ହେଲା ସ୍ୱପ୍ନକୁ ମୁଠେଇବା ବୁଝେନା ଝିଅ ଆଜିକାଲି ଠିକ୍ ଆଗପରି ଏବେ କହେ ସାରା ବାଟ ସ୍ୱପ୍ନର ସୁନାଖଣି ଠିକଣା ପାଇ ଠିକଣା ପାଇ ଜାଣିଲେ ହେଲା ହାତରେ ଲେଖନି ଧରିଲେ ଝିଅ ସରସ୍ୱତୀ ପାଲଟିଯାଏ କି କ'ଣ ବିଦ୍ୟାବୁଦ୍ଧିର ଦୌଡ଼ ଆଗକୁ ଚାଲିଯାଏ ତା' ପାଦର ଚାଲି ତା' ଭାବର ପାହୁଣ୍ଡ ସୂକ୍ଷ୍ମ ବୁଦ୍ଧିର ପରିଧି ଝିଅ କି ମନେଇ ଜାଣେ ମନ୍ତୁରେଇ ଜାଣେ ଶବ୍ଦମାନଙ୍କୁ ଝିଅ କି ମନେଇ ଜାଣେ ମନ୍ତରେଇ ଜାଣେ ଶବ୍ଦମାନଙ୍କୁ ସ୍ୱପ୍ନକଢ଼ି ଭର୍ତ୍ତି ହୋଇଯାଏ ଶବ୍ଦ ତରୁରେ ପାଖ ଦେଇ ବହିଯାଏ ଆତ୍ମବିଶ୍ୱାସର ଟିକି ନଈ ସ୍ୱପ୍ନକଢ଼ି ଭର୍ତ୍ତି ହୋଇଯାଏ ଶବ୍ଦ ତରୁରେ ପାଖ ଦେଇ ବହିଯାଏ ଆତ୍ମବିଶ୍ୱାସର ଟିକି ନଈ ଆଜିକାଲି ଝିଅକୁ ଦେଖିଲେ ମାୟା ଘାରେ ନିଜକୁ ଆଜିକାଲି ଝିଅକୁ ଦେଖିଲେ ମାୟା ଘାରେ ନିଜକୁ ଆହା ଲେଖୁଛି ତ ଲେଖୁ ବିଭୋର୍ ହେଉଛି ତ ହେଉ ଜୀବନକୁ ଆପଣା ପାଖରେ ବୁଝୁ ଚିହ୍ନୁ ଅଜସ୍ର ସମ୍ବେଦନ ଆତ୍ମୀୟପଣରେ ଝଟକୁ ଥାଉ ତା ନିଜ ଆଖିରେ ସିଏ ଅଜସ୍ର ସମ୍ବେଦନ ଆତ୍ମୀୟପଣରେ ଝଟକୁ ଥାଉ ତା ନିଜ ଆଖିରେ ସିଏ ଝିଅ ବିଭୋର ସକାଳ ପୁଣି ଅଳସୀ ସଞ୍ଜ ହେଉ ଝିଅ ବିଭୋର ସକାଳ ପୁଣି ଅଳସୀ ସଞ୍ଜ ହେଉ ଝିଅ ନିଜେ ହିଁ କବିତା ବନିଯାଉ କବିତା ଝିଅ ନିଜେ ହିଁ କବିତା ବନିଯାଉ କବିତା ପ୍ରକୃତରେ ପ୍ରତିଟି ଝିଅ ଗୋଟେ ଗୋଟେ କବିତା ପରି ନୁହନ୍ତି କି ବାପା ଘରେ ଯେତିକି ଦିନ ଥାଏ ଥାଆନ୍ତି ଯେତିକି ଗେଲବର୍ଷରେ ବଢ଼ିଥାନ୍ତି ସେଇ ଦିନ ଗୁଡ଼ାକ ତାଙ୍କ ପରି ତାଙ୍କୁ କବିତା ପରି ଆମକୁ ଅନୁଭବ ହୁଏ ସେମାନେ ଯେମିତି ଗୋଟେ ଗୋଟେ ଛୋଟ ଛୋଟ ଟିକି ଟିକି କବିତା ଘାସ ଫୁଲ ସେଜରେ ଫୁଟୁଥିବା କୁନି କୁନି ଅନାବନା ଫୁଲ ପ୍ରତିଟିର ମହକ ନିଜସ୍ୱ ପ୍ରତିଟିର ରୂପ ବି ସ୍ୱତନ୍ତ୍ର ସେମିତି ଅନୁଭବ ତ ବାରବାର ଆସେ ଝିଅମାନେ প্রকৃত রাজু লা কিন্তু ঝিউটিয়ে অন্য ঘর কু যাই পুঁ আউথরে জীবন আরম্ভ করে সেইটি হি দুঃখদ আছে শব্দকে প্রতীতি স্বীকারোক্তি এটা মোট গোটে কিছু কিছু বছা কবিতা কুনে ডক্টর মহেন্দ্র কুমার মিশ্র সে বর্তমান রায়পুরে অবস্থান করছেন থরে মো কবিতা बहि त आकृष्ट कलागिपर नि गएर समीक्षापाई कहिले म कि कविता अनुवाद गरे कविता अनुवाद गरेर सार एम महर्ग अनुभव कि ति सार त कविता कि अनुवाद कले सही दिल्ली र माक पब्लिकेसनस कविता लिख्नेवा लड्की यहीश्वर नाम र गए बहिटे प्रकाश गरि प्रायः दुई वर्ष तदिओ म भयो हिन्दी पढिपारे तथपि गए सारको सम्मानर्थे गए कविता शुदङ्के प्रति स्वीकारोक्ति हे शब्दों हो सके तो मुझे माफ कर दो हे शब्दों हो सके तो मुझे माफ कर दो छुड़ा नहीं पाई तुमको तुम्हारे अनुसार तुम्हारे सहस्र पखुड़िया भरी कली से एक पंखुड़ी की एक पंखुड़ी को फैलाकर मैं आज अहंग मद मुट्ठी भर सूर्य किरण को पाकर किसी गंदे बंद कमरे में आज मैं ऐलान कर रही हूँ सूरज जैसे तेजोमय आज मैं ऐलान करती हूँ सूरज जैसे तेजोमय हे शब्दों हो सके तो माफ कर दो मुझे हे शब्दों हो सके तो मुझे माफ कर दो घुघरों के आवाज को मेरी लेखनी आंकती है लेकिन भेदने भेदने की नहीं चाहती अनिचा के साथ नाचने वाली पैरों के दर्द को बनाया है कटे हुए धान के खेत बना न सकी खेत को मुहान में लौटने वाला कर्ज से डूबे किसान का मरे हुए सिर को मेरे लिखनी आंकती है घुघरों की आवाज को लेकिन भेद नहीं भेद को नहीं चाहती अनिच्छा के साथ नाचने वाली पैरों के दर्द को बनाए हैं कटे हुए धान के खेत बना न सकी खेत के मुहान में लौटने वाला कर्ज से डूबे किसान का मरे हुए सिर को हे शब्द हो सके तो मुझे माफ कर दो सपनों को मैंने फैलाना चाहा गुलाब की पंखुड़ी बनाकर बिलास की पैरों से चलने वाली कारपेट के ऊपर लेकिन एक भी पंखुड़ी अर्पित नहीं कर सकी अपूज्य भगवान को हे शब्द हो सक हो सके तो मुझे माफ कर दो सपनों को मैंने फैलाना चाहा गुलाब की पंखुड़ी बनाकर बिलास के पैरों से चलने वाली कारपेट के ऊपर लेकिन एक भी पंखुड़ी अर्पित नहीं कर सकी अपूज्य भगवान को आंसुओं को लेकर प्रेम की नदी में बाढ़ लाने के लिए प्रयासरत हूँ लेकिन असहाय बूढ़े के आंखों की गहराई में आंसुओं की एक बूंद करुण दृश्य को समझाने का प्रयास ही नहीं किया आंसुओं को लेकर प्रेम की नदी में बाढ़ लाने के लिए प्रयासरत हूँ लेकिन असहाय बूढ़े के आंखों की गहराई में आंसुओं की एक बुन्द करुण दृश्य को समझाने का प्रयास ही नहीं किया हे शब्द हो सके तो माफ कर दो मुझे यौवन का जयगन, सपनों का सपनों जयगान प्रेम का जयगान के अंदर बंद कर गए मेरे सारे शब्दों का बाजार एक हिस्से की एक हिस्से में एक हिस्से में ही कैद हो गया इसी जन्म के कभी पर हे शब्द हो सके तो माफ कर दो मुझे का जयगान सपनों का जयगान प्रेम का के अंदर बंद कर, बंद रह गए मेरे सारे शब्दों का एक हिस्से में ही कैद हो गया इसी जन्म का कविपन एक भाग के बाहर और निन्यानबे भाग को दिखना और अनुभव करना इसी जन्म में न हो पाया एक भाग के बाहर और निन्या निन्यानबे भाग को दिखना और अनुभव करना इसी जन्म में न हो पाया फिर भी कवि के नाते मेरा कितना गौरव और अहंकार फिर भी कवि के नाते मेरा कितना गौरव और अहंकार हो सक हो सकते तो इस इस नाचीज का आंखों से उतार दो जितने अंधकारमय अहंकार हो सकते तो इस नाचीज की आंखों से उतार दो जितने अहंकारमय अंधकारमय अहंकार मैं अंधकार मैं शब्द प्रति स्वीकारती कविता शब्द के प्रति स्वीकारती सार भी सही कविता सुर नाम नहीं आर यही मत इत आनंद देखा कारण कविता भी एमती बेले बेले सुजोग दिए अनुवादित हाक कविता निजे अनुवादित होगा हिंदी में सार य हिंदी अनुवाद करी मतलब भी कृतार्थ कर देते चंदी सार जदी सुनो थी बे कि सार जदी उपस्थित थी बे सार को मो प्रणाम जोड़ा हुची आप भी प्रणाम जोड़े भी कविता पाई मते पादे पादे आगे जीवारो उस चादे थी बस संघ मित्र मैडम को पुज्य सौरिंद्र बारिक सार को रामागंतर अथवा सार को सात कोड़ी होता सार को एमएन सो सो जहाँ कौन थी बॉयजेस्ट व्यक्तित्व तो, आउ एमएन को तुल्या, बापा तुल्य बाप तुल्य ज्या पितृतुल्यमान आशिर्वाद बी भरोसा दिए दिय पई साहस शक्ति दिए अनुभव दि आर्वोपरी कवितार संचरी जीवा को भी, कविता में जेव्हा को कवितमय आशीर्वाद दिय सरिगला हो ତେବେ ମୁଁ ଆପଣଙ୍କୁ କେତେ ମାତ୍ରାରେ ଆନନ୍ଦ ପ୍ରଦାନ କଲି ମୁଁ ଜାଣିପାରେନି କେତେ ମାତ୍ରାରେ ମୁଁ ମୋ ନିଜକୁ ବି ମୁକୁଳିତ କଲି କବିତାରେ ବି ମୁଁ ଜାଣିନି ତେବେ ଆପଣମାନେ ଯେଉଁମାନେ ବି ଏଇଠି ରହି କବିତା ଆସରରେ ଭାଗ ନେଇ ମୋତେ ଋଣୀ କରିଦେଲେ ମୋତେ କୃତଜ୍ଞ କୃତଜ୍ଞତା ଜଣେଇବାର ଅବସର ଆଣିଦେଲେ ସମସ୍ତଙ୍କୁ ମୋର ସାଦର ପ୍ରଣାମ ବିଜୟ ଦଶମୀର ଶୁଭେଚ୍ଛା ଆଉ କବିତା ପ୍ରତି ଏଇ अनुभव आपणको भरे भी रहू कारण बुन्दाए कविता गोटे गोटे जीवन को दे पारे भाव गटे जीवनको बदलिइपऱ्यो गए भावी गए जीवनको आपण गरिदे पऱ्यो तपाईँ महार्ग गी महार अभिषदेखि राष्ट्रिय कविसङ्गम र समस्त कर्मकर्ता बहुत बहुज वरिष्ठ कव्य कवित कवि अनि आ प्रचण्ड व्यक्तित्व अधिकारी अहिले हेर् पर्सनालीटी जाऊ कति समस्तो म प्रणाम जनाउँछ विनम्र प्रणाम मते गए सु अवसर आनिदेथहरू आज भए गए पवित्र दिन आपण मि म शुभेच्छा आउँ विनम्र कृतज्ञता तथा प्रणाम